ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ମହିଳାଙ୍କୁ ଏଇଟା ଲାଗେ କି ସେକେଣ୍ଡ ଟାଇମ୍ ପାଇଁ ପ୍ରେଗନେଣ୍ଟ ହେଲେ ପ୍ରଥମ ଥର ଭଳି ଲକ୍ଷଣ ଏବଂ ଅନେକ ଅନୁଭବ ହୋଇଥାଏ, କିନ୍ତୁ ଏମିତି ଜମା ବି ହୋଇନଥାଏ। ବହୁତ ପ୍ରକାର ଦେଖିବାକୁ ଗଲେ ଆପଣଙ୍କର ଦ୍ୱିତୀୟ ପ୍ରେଗନେନ୍ସି ପ୍ରଥମ ପ୍ରେଗନେନ୍ସି ଠାରୁ ଅଲଗା ହୋଇଥାଏ। ପ୍ରେଗନେନ୍ସି ହେଉଛି ଏକ କଠିନ ସମୟ। ଯଦି ଆପଣ ଦ୍ୱିତୀୟ ଥର ପାଇଁ ମା ହେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଏଇଥର ମଧ୍ୟ ଆପଣଙ୍କୁ ପ୍ରଥମ ପ୍ରେଗନେନ୍ସି ଭଳିଆ ଅନୁଭବ ହେବ, ତାହେଲେ ଆପଣ ପୁରାପୁରି ଭୁଲ। ପ୍ରଥମ ପ୍ରେଗନେନ୍ସି ପରେ ଦ୍ୱିତୀୟ ଥର ଯେତେବେଳେ ମା ବନିବାକୁ ଯାଉଛନ୍ତି ଆପଣ, ଆପଣଙ୍କୁ କିଛି ଅଲଗା ଲକ୍ଷଣ ଅନୁଭବ ହୋଇପାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଦ୍ୱିତୀୟ ଥର ପ୍ରେଗନେନ୍ସିର ଲକ୍ଷଣ କେମିତି ଗର୍ଭାବସ୍ଥାର ପ୍ରଥମ ଲକ୍ଷଣ ଠାରୁ ବା ପ୍ରଥମ ଗର୍ଭାବସ୍ଥା ଅପେକ୍ଷା ଅଲଗା ହୋଇଥାଏ। ଏମିତି ବହୁତ ଗୁଡ଼ିଏ ଉପାୟ ଅଛି, ଯାହାର ସାହାଯ୍ୟରେ ଆପଣ ଏଇଟା ଜାଣିପାରିବେ କି ଆପଣଙ୍କର ଦ୍ୱିତୀୟ ପ୍ରେଗନେନ୍ସି ପ୍ରଥମ ଠାରୁ ପୁରା ଅଲଗା। କିନ୍ତୁ ବହୁତ ଗୁଡ଼ିଏ ମାମଲାରେ ଏହା ଠିକ୍ ବି ହେଇପାରେ ଏବଂ ଭୁଲ ବି ହେଇପାରେ। ତ ଚାଲନ୍ତୁ ଜାଣିବା। ଦ୍ୱିତୀୟ ପ୍ରେଗନେନ୍ସିରେ ଆପଣଙ୍କର ପେଟ ଜଲ୍ଦି ବାହାରକୁ ବାହାରିଥାଏ। ପ୍ରଥମ ଗର୍ଭାବସ୍ଥା ସହିତ ଯଦି ଆପଣ ତୁଳନା କରିବେ, ତାହେଲେ ପେଟର ମାଂସପେଶୀ ବହୁତ ଦୁର୍ବଳ ହୋଇଯାଇଥାଏ। ପ୍ରଥମ ଡେଲିଭରି ଯେତେବେଳେ ହୋଇଥାଏ, ସେତେବେଳେ ଆପଣଙ୍କର ମାଂସପେଶୀ ଅଲରେଡ଼ି ଷ୍ଟ୍ରେଚ୍ ହୋଇସାରିଥାଏ। ସେଥିପାଇଁ ଦ୍ୱିତୀୟ ପ୍ରେଗନେନ୍ସିରେ ଆପଣଙ୍କର ମାଂସପେଶୀ କମ୍ ପ୍ରତିରୋଧୀ ହୋଇଥାଏ ଏବଂ ଆପଣ ଯେତେବେଳେ ଶିଶୁ ଯେତେବେଳେ ବଢ଼େ, ତା ସହିତ ପେଟ ମଧ୍ୟ ଜଲ୍ଦି ବାହାରକୁ ଆସିଥାଏ। ଏହା ସହିତ ଆପଣଙ୍କର ବ୍ରେଷ୍ଟରେ ଯେଉଁ ବଦଲାବ ହୋଇଥାଏ, ତାହା ମଧ୍ୟ ଅଲଗା ହୋଇଥାଏ। ଗର୍ଭାବସ୍ଥା ସମୟରେ ବ୍ରେଷ୍ଟରେ ଚେଞ୍ଜେସ୍ ଆସିବା ଏକ ସାମାନ୍ୟ କଥା, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଆପଣ ପ୍ରେଗନେନ୍ସି ହୁଅନ୍ତି, ଏହି ସମୟରେ ଆପଣଙ୍କର ବ୍ରେଷ୍ଟକୁ ଛୁଇଁଲେ ଅଧିକ ଦରଜ ହୋଇଥାଏ ଏବଂ ଆପଣଙ୍କ ବ୍ରେଷ୍ଟ ଅଧିକ ସଫ୍ଟ ହୋଇଯାଏ। କାରଣ ଯେତେବେଳେ ଆପଣ ସ୍ତନପାନ କରାନ୍ତି, ସେତେବେଳେ ଏହା ଜଲ୍ଦି ସମ୍ବେଦନଶୀଳ ହୋଇଯାଇଥାଏ ଏବଂ ଆପଣଙ୍କର ନିପଲ୍ସରେ ମଧ୍ୟ ଅଧିକ ଦରଜ ହୋଇପାରେ। ନିପଲ୍ର ଆଖପାଖ ଏରିଆରେ ମଧ୍ୟ, ମାନେ ଏରିଆଲର ରଙ୍ଗ ମଧ୍ୟ ଅଧିକ କଳା ହେଇଯାଇଥାଏ। ତା ଛଡ଼ା ଦ୍ୱିତୀୟ ପ୍ରେଗନେନ୍ସିରେ ଆପଣଙ୍କର ଭ୍ରୂଣ ଜଲ୍ଦି ହଲିବାକୁ ଲାଗେ ବା ଜଲ୍ଦି ମୁଭ୍ କରିବାକୁ ଲାଗେ, ଯେଉଁଟାକି ଆପଣ ଫିଲ୍ କରିପାରିବେ। ପ୍ରଥମ ପ୍ରେଗନେନ୍ସିରେ ଆପଣ ନିଶ୍ଚୟ ଜାଣିଥିବେ କି ଶିଶୁ କେବେଠାରୁ ମୁଭ୍ କରିବା ଷ୍ଟାର୍ଟ କରେ ଏବଂ ଏହାର ଏହସାସ ବା ଅନୁଭବ କେମିତି ହୋଇଥାଏ। କିନ୍ତୁ ଦ୍ୱିତୀୟ ଗର୍ଭାବସ୍ଥା ସମୟରେ ଆପଣଙ୍କର ଶିଶୁ ଜଲ୍ଦି କିକ୍ ଏବଂ ମୁଭ୍ କରିପାରେ। ତା ସହିତ ଦ୍ୱିତୀୟ ପ୍ରେଗନେନ୍ସିରେ ଆପଣଙ୍କର ଷ୍ଟ୍ରେଚିଂ ବା ସଙ୍କୁଚନ ଜଲ୍ଦି ଅନୁଭବ ହୋଇପାରେ। ପ୍ରଥମ ପ୍ରେଗନେନ୍ସି ତୁଳନା ସହିତ ଯଦି ସେକେଣ୍ଡ ପ୍ରେଗନେନ୍ସି କରିବା, ତାହେଲେ ଆପଣଙ୍କୁ ଜଲ୍ଦି ସଙ୍କୁଚନ ଅନୁଭବ ହୋଇପାରେ। ସଙ୍କୁଚନ ଏହି କଥାର ସଂକେତ କି ଆପଣ ଏବେ ଡେଲିଭରି ପାଇଁ ପୁରାପୁରି ରେଡ଼ି। ଆପଣଙ୍କର ଡେଲିଭରି ପରେ ମଧ୍ୟ ଆପଣଙ୍କୁ ସଙ୍କୁଚନ ଅନୁଭବ ହୋଇପାରେ। ତା ଛଡ଼ା ଦ୍ୱିତୀୟ ଥର ପ୍ରେଗନେଣ୍ଟ ହେବା ସମୟରେ ଆପଣଙ୍କର ଡେଲିଭରି ଟାଇମ୍ ମଧ୍ୟ କମ୍ ହୋଇପାରେ। ଆପଣଙ୍କ ଶରୀର ଅଲରେଡ଼ି ଡେଲିଭରିର ସାମ୍ନା କରିସାରିଛି ଏବଂ ଦ୍ୱିତୀୟ ଥର ଯେତେବେଳେ ଆପଣଙ୍କର ପ୍ରେଗନେଣ୍ଟ ହୁଅନ୍ତି, ଆପଣଙ୍କର ସର୍ଭିକ୍ସ ମଧ୍ୟ ଚଉଡ଼ା ହୋଇଯାଇଥାଏ ଏବଂ ତା ସହିତ ଆପଣଙ୍କର ଡେଲିଭରି ପାଇଁ କମ୍ ସମୟ ଲାଗିଥାଏ। ପ୍ରଥମ ଡେଲିଭରି ତୁଳନାରେ ଆପଣଙ୍କର ଦ୍ୱିତୀୟ ଡେଲିଭରି ପାଖାପାଖି 5 ଘଣ୍ଟାରେ ପର୍ଯ୍ୟନ୍ତ ଦରଜ ରହିପାରେ, କିନ୍ତୁ ପ୍ରଥମ ଡେଲିଭରିରେ ଆପଣଙ୍କର ଦରଜ ପାଖାପାଖି 8 ଘଣ୍ଟା ପର୍ଯ୍ୟନ୍ତ ରହିପାରେ, ଯଦି ଆପଣଙ୍କର ନର୍ମାଲ୍ ଡେଲିଭରି ହୋଇଥାଏ। ତ ନେକ୍ସଟ ହେଉଛି, ଆପଣଙ୍କ ପ୍ରେଗନେନ୍ସିରେ ଯେଉଁ ଥକାପଣ ଅନୁଭବ ହୁଏ, ତାହା ଦ୍ୱିତୀୟ ପ୍ରେଗନେନ୍ସିରେ ଅଧିକ ଆପଣଙ୍କୁ ଅନୁଭବ ହୋଇପାରେ। ଯେଉଁ ମହିଳାମାନେ ଦ୍ୱିତୀୟ ଥର ପାଇଁ ପ୍ରେଗନେଣ୍ଟ ହୋଇଥାନ୍ତି, ସେମାନଙ୍କୁ ବହୁତ ଅଧିକ ଥକା ମେହସୁସ ହୋଇଥାଏ ବା ଥକା ଅନୁଭବ ହୋଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ଆପଣଙ୍କ ଶରୀର ଏବେ ପ୍ରଥମ ଛୁଆର ଯେଉଁ ନିଡ଼୍ସଟାକୁ ପୂରା କରିବା ପାଇଁ ଚେଷ୍ଟା କରିଥାଏ। ତା ଛଡ଼ା ଦ୍ୱିତୀୟ ଥର ପ୍ରେଗନେନ୍ସି ବେଳକୁ ଆପଣଙ୍କ ଶରୀର ଥକି ଯିବାକୁ ଲାଗେ। ଏହା ଛଡ଼ା ଆପଣଙ୍କର ୟୁଟେରାଇନ୍ ମସଲ୍ ମଧ୍ୟ ଅଧିକ ଦୁର୍ବଳ ହୋଇଯାଏ। ଗର୍ଭାଶୟର ମାଂସପେଶୀ ତା'ର ଯେଉଁ ମଜବୁତ ହୋଇଥାଏ, ତା କମିଯାଏ ଏବଂ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ଆପଣଙ୍କର ୟୁଟେରସ୍ର ମସଲ୍ ବା ମାଂସପେଶୀ ଶକ୍ତ ଥାଏ, କିନ୍ତୁ ଥରେ ମା ହେଇସାରିଲା ପରେ ତାହା ଅତି ଦୁର୍ବଳ ହୋଇଯାଏ। ଦ୍ୱିତୀୟ ପ୍ରେଗନେନ୍ସି ବେଳକୁ ଆପଣଙ୍କର ୟୁଟେରସ୍ର ମସଲ୍ ଶିଶୁର ସପୋର୍ଟ ଏତେ କରିପାରେ ନାହିଁ ଏବଂ ଶିଶୁ ପେଟର ତଳ ଭାଗକୁ ଚାଲି ଆସେ ବା ଖସି ଆସେ। ତାପରେ ହେଉଛି, ଡେଲିଭରିର ପରେ ଯେଉଁ ପେଟ ଦରଜ ହୁଏ, ତାହା ମଧ୍ୟ ଅଧିକ ହୋଇଥାଏ। ଆପଣ ଶିଶୁକୁ ଜନ୍ମ ଦେବା ପରେ ଆପଣଙ୍କୁ ଦରଜ ଏବଂ ସଙ୍କୁଚନ ଅନୁଭବ ହୋଇଥାଏ। ଗର୍ଭାବସ୍ଥା ସମୟରେ ଗର୍ଭାଶୟରେ ଯେଉଁ ଷ୍ଟ୍ରେଚିଂ ଅନୁଭବ ହୁଏ, ତାକୁ ଠିକ୍ କରିବା ପାଇଁ ଏପରି ହୋଇଥାଏ। ଦ୍ୱିତୀୟ ପ୍ରେଗନେନ୍ସିରେ ଗର୍ଭାଶୟ ବଡ଼ ହୋଇଯାଏ, ସେଥିପାଇଁ ଏଥିରେ ଅଧିକ ସଙ୍କୁଚନ ଆସେ। ସେଥିପାଇଁ ଆପଣଙ୍କୁ ଅଧିକ ଦରଜ ମଧ୍ୟ ଅନୁଭବ ହୋଇପାରେ। ତା ଛଡ଼ା ଦ୍ୱିତୀୟ ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଅଧିକ ଅଣ୍ଟା ଦରଜ ମଧ୍ୟ ହେବାର ସମ୍ଭାବନା ଅଛି। ଗର୍ଭାବସ୍ଥା ବଢ଼ିବା ସହିତ ଆପଣଙ୍କୁ ଅଧିକ ଅଣ୍ଟା ଦରଜ ମଧ୍ୟ ଦ୍ୱିତୀୟ ପ୍ରେଗନେନ୍ସିରେ ହୋଇପାରେ।